ପ୍ରତିଟି ଛୁଆର ଜନ୍ମ ହେଲା କ୍ଷଣି ଥରେ ମୁଣ୍ଡ ମାପିବେ, ମାସକ ପରେ ଥରେ ମୁଣ୍ଡ ମାପିବେ। ଛୁଆର କିଛି ରୋଗ ହେଉଛି କି ନାହିଁ ଆପଣମାନେ ଜାଣିପାରିବେ। କେମିତି ମାପିବେ? ଆମର କେତେ ରହିବା କଥା ନବଜାତ ଶିଶୁର ମୁଣ୍ଡର ପରିଧି? ମୁଣ୍ଡର ପରିଧି ମାପର ଫର୍ମୁଲା କ'ଣ? ପିଲାଙ୍କ ଡାକ୍ତର ସଂକଳ୍ପ ଟିଭିର ମାଆମାନଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ ପ୍ରୟାସ, ଏଥିରେ ଆପଣମାନେ ଆମକୁ ସାହାଯ୍ୟ କରୁଥିବାରୁ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଇଚ୍ଛା ଅନୁସାରେ ମତାମତ ଦିଅନ୍ତୁ ବା ପ୍ରଶ୍ନ ପଚାରନ୍ତୁ। ଛୁଆର ମୁଣ୍ଡ ସମସ୍ତେ କହନ୍ତି ଏଇଟା କ'ଣ? ଜେଜେମାଟିଏ ଦେଖିଲା, ଆଈଟିଏ ଦେଖିଲା, କହିଲା, ଆହା, କେତେ ସୁନ୍ଦର ଗୋଲିଆ ମୁଣ୍ଡଟିଏ ହେଇଛି। ୟା ମୁଣ୍ଡ ଜେଜେବାପା ମୁଣ୍ଡ ଭଳିଆ ଦେଖାହେଉଛି, ୟା ବାପା ତା ଦାଦା ମୁଣ୍ଡ ଭଳିଆ ଦେଖାହେଉଛି, ଇଏ ତା ବାପା ମୁଣ୍ଡ ଭଳିଆ ଦେଖାହେଉଛି, ଇଏ ତା ମାମୁଁ ମୁଣ୍ଡ ଭଳିଆ ଦେଖାହେଉଛି। ସମସ୍ତେ କମ୍ପେୟାର କରି ଯାଆନ୍ତି, କିନ୍ତୁ କେହି କେବେ ହେଲେ ଭାବନ୍ତିନି ଗୋଟିଏ ଜିନିଷ କ'ଣ? ମାପିବା। ମାପିବା ପାଇଁ ଆପଣମାନଙ୍କୁ ଦରକାର ଗୋଟିଏ ମେଜରିଂ ଟେପ୍। ଏଇଟିକି ନେବେ। ପ୍ରତିଟି ଛୁଆର ଜନ୍ମ ହେଲା କ୍ଷଣି ଥରେ ମୁଣ୍ଡ ମାପିବେ, ମାସକ ପରେ ଥରେ ମୁଣ୍ଡ ମାପିବେ, ବର୍ଷକ ପରେ ଥରେ ମୁଣ୍ଡ ମାପିବେ। ପ୍ରତିବର୍ଷ ମାପିକିରି ଯଦି ଲେଖିକି ରଖିବେ, ଛୁଆର କିଛି ରୋଗ ହେଉଛି କି ନାହିଁ ଆପଣମାନେ ଜାଣିପାରିବେ। କେମିତି ମାପିବେ? ଛୁଆର ଆଖି ଭୁରୁଟାରୁ 1 ଇଞ୍ଚ ଉପରେ, ଗୋଟେ ଆଙ୍ଗୁଳି ଉପରେ ରଖି ଆପଣ ରଖିଲେ, ତା ମୁଣ୍ଡ ପଛ ଆଡ଼େ ବୁଲେଇଲେ ଏବଂ ବୁଲେଇକିରି ତାର ଆଗ ଆଡ଼େ ନେଇ ମାପିଲେ। ମାପିକିରି ଯେତିକି ହେଲା ସେତକ ଲେଖିକି ରଖିବେ, କେତେ ସେଣ୍ଟିମିଟର ହେଲା ବା କେତେ ଇଞ୍ଚରେ ହେଲା। ତାକୁ ଦେଖିଲେ କ'ଣ ଲାଭ ହେବ ନା, ଆମେ ଜାଣିପାରିବା ଛୁଆର କିଛି କ୍ଷତି ହେବାକୁ ଯାଉଛି ବା ଛୁଆ ସ୍ୱାଭାବିକ ଭାବରେ ବଢ଼ୁଛି ବା ଛୁଆ ଅସ୍ୱାଭାବିକ ଭାବରେ ବଢ଼ୁଛି। ଆମର କେତେ ରହିବା କଥା ନବଜାତ ଶିଶୁର ମୁଣ୍ଡର ପରିଧି? ମୁଣ୍ଡର ପରିଧି 13.5 ଇଞ୍ଚ ବା 34 ସେଣ୍ଟିମିଟର ରହିବା ଦରକାର ଏବଂ 1 ମାସ ଛୁଆର ଶିଶୁର ପରିଧି, ମୁଣ୍ଡର ପରିଧି ଆମର ରହିବା କଥା 15 ଇଞ୍ଚ ବା 37.6 ସେଣ୍ଟିମିଟର। ତେଣୁ ଏତକ ଦେଖିଲା ପରେ ମାପିବା କେମିତି? ତାର ମୁଣ୍ଡର ପରିଧି ମାପର ଫର୍ମୁଲା କ'ଣ? ମୁଣ୍ଡର ପରିଧି ଯଦି ସେଣ୍ଟିମିଟରରେ ମାପୁଛନ୍ତି, ତାହେଲେ 0.5 ଲମ୍ବା ପ୍ଲସ୍ 9.5 ପ୍ଲସ୍ 2.5 ମିଶାଇବେ। ମୁଣ୍ଡର ପରିଧି ଇଞ୍ଚରେ ଦେଖିଲେ 0.5 ଲମ୍ବ ପ୍ଲସ୍ 3.75 ପ୍ଲସ୍ ମାଇନସ୍ 1 ବା 1। ଏତକ ଜାଣିଲେ ଆମେ ଜାଣିଲେ ଛୁଆର ମୁଣ୍ଡର ପରିଧି ଠିକ୍ ଅଛି କି ନାହିଁ। ଜନ୍ମଠାରୁ 24 ମାସ ଭିତରେ ଶିଶୁର ଶାରୀରିକ ବୃଦ୍ଧି କେମିତି ହୁଏ, ଆମେ ଦେଇଦେଇଛୁ। ବର୍ତ୍ତମାନ ଦେଖନ୍ତୁ ଆକୁ ଯେ ଛୁଆର ଲମ୍ବ କେତେ ରହିବ, ଓଜନ କେତେ ରହିବ, ମୁଣ୍ଡର ପରିଧି କେତେ ରହିବ। 12 ମାସ ପର୍ଯ୍ୟନ୍ତ ଆମେ ଦେଇଦେଲୁ। ଦେଖିବେ ଆପଣମାନେ, ଏଥିରୁ ଆପଣମାନେ ଜାଣିପାରିବେ ଛୁଆ ଠିକ୍ ଭାବରେ ବଢ଼ୁଛି କି ନାହିଁ, ଲମ୍ବା ଠିକ୍ ଭାବରେ ଅଛି କି ନାହିଁ, ଓଜନ ଠିକ୍ ଭାବରେ ଅଛି କି ନାହିଁ। ଏ ଚାର୍ଟଟିକୁ ଆପଣ ମନେ ରଖିବେ ଏବଂ ଆପଣ ଏଇ ଅନୁସାରେ ନିଜର ଛୁଆକୁ ଦେଖିବେ। ଜନ୍ମଠାରୁ 24 ମାସ ପର୍ଯ୍ୟନ୍ତ ଛୁଆର ଶାରୀରିକ ବୃଦ୍ଧି, ଆପଣ ଓଜନ, ମୁଣ୍ଡର ପରିଧି ଆମେ କହିଲୁ, ସେଇ ଅନୁସାରେ ଦେଖିବେ। 13 ମାସରୁ 24 ମାସ ପର୍ଯ୍ୟନ୍ତ, 13 ମାସରୁ 24 ମାସ ପର୍ଯ୍ୟନ୍ତ ତାର ଲମ୍ବା କେତେ ରହିବ, ଓଜନ କେତେ ରହିବ, ମୁଣ୍ଡର ପରିଧି କେତେ ରହିବ। ଯେଉଁମାନେ ଚାହିଁବେ ତାଙ୍କର ଇମେଲ୍ ID ଦେବେ, ତାହେଲେ ଆମେ ସେମାନଙ୍କୁ ମଧ୍ୟ ଆମେ ଏହାକୁ ପଠାଇ ଦେଇପାରିବୁ। ପୁଅ ଓ ଝିଅମାନଙ୍କର ମୁଣ୍ଡର ପରିଧି 31 ମାସରୁ 45 ମାସ ଏବଂ 46 ମାସରୁ 60 ମାସ, ମାନେ 5 ବର୍ଷ ପର୍ଯ୍ୟନ୍ତ ଆମେ ଦେଇଦେଇଛୁ ଏଇଠି ମୁଣ୍ଡର ପରିଧି। ଆପଣମାନେ ଦେଖିବେ। ଦେଖିଲେ ଆପଣମାନେ ଜାଣିପାରିବେ ଆପଣଙ୍କ ଛୁଆ ଠିକ୍ ଭାବରେ ବଢ଼ୁଛି କି ନାହିଁ ଏବଂ ଛୁଆର ମୁଣ୍ଡର କିଛି ଅସ୍ୱାଭାବିକ ଅଛି ନା ସ୍ୱାଭାବିକ ଅଛି। ଏତକ ଜାଣିଲେ ଆପଣମାନେ ଡାକ୍ତରଙ୍କ ପାଖକୁ ଯିବେ ଏବଂ କହିବେ, ଡାକ୍ତର ବାବୁ, ମୋ ଛୁଆର ମୁଣ୍ଡର ପରିଧି କାହିଁ ଟିକେ ଅଧିକା ଜଣାପଡ଼ୁଛି ବା ମୋ ଛୁଆର ମୁଣ୍ଡର ପରିଧି ଟିକେ କମ୍ ଜଣାପଡ଼ୁଛି। ଡାକ୍ତର ନିଜେ ମାପିବେ, ଦେଖିବେ ଏବଂ ଆପଣଙ୍କୁ ସାହାଯ୍ୟ କରିବେ। 3ରୁ 10 ପର୍ଯ୍ୟନ୍ତ ମୁଣ୍ଡର ପରିଧି, 3ରୁ 5 ବର୍ଷରେ ଆପଣଙ୍କର 53 ସେଣ୍ଟିମିଟର ରହିବ, 20.5 ଇଞ୍ଚ ରହିବ। 6ରୁ 8 ବର୍ଷ ପର୍ଯ୍ୟନ୍ତ 55 ସେଣ୍ଟିମିଟର ରହିବ, 21.5 ଇଞ୍ଚ ରହିବ। 8ରୁ 10 ବର୍ଷ ପର୍ଯ୍ୟନ୍ତ 57 ଇଞ୍ଚ ରହିବ ଏବଂ 22.5 ଡିଗ୍ରୀ 5 ସେଣ୍ଟିମିଟର ଇଞ୍ଚ ରହିବ। ମୁଣ୍ଡର ପରିଧି ମାପରୁ କ'ଣ ଜଣାପଡ଼େ? ଯଦି ସାଧାରଣ ସୀମା ଭିତରେ ବଢ଼ୁଥିବା ମୁଣ୍ଡ, ସେ ହେଲା ସ୍ୱାଭାବିକ ମୁଣ୍ଡ ବା ନର୍ମୋକେଫାଲି। ଅଧିକ ପରିମାଣରେ ବଢ଼ୁଥିବା ମୁଣ୍ଡ ହେଲା ମାକ୍ରୋକେଫାଲି। ଧୀର ଗତିରେ ବା ଆଦୌ ବଢ଼ୁନଥିବା ମୁଣ୍ଡ ହେଲା ମାଇକ୍ରୋକେଫାଲି। ଏତକ କାହିଁକି ଜାଣିବେ? ଆପଣ ମୁଣ୍ଡର ପରିଧି ମାପ କଲା ପରେ ଯଦି ବଡ଼ ମୁଣ୍ଡ ଥାଏ, ତାହେଲେ ସେ ହେଲା ମାକ୍ରୋକେଫାଲି ଏବଂ ଯଦି ସାନ ମୁଣ୍ଡ ଥାଏ, ସେ ହେଲା ମାଇକ୍ରୋକେଫାଲି। ଆଉ ଯଦି ସାଧାରଣ ଭାବରେ ନର୍ମାଲ ଆପଣଙ୍କର ଅଛି, ତାହେଲେ ସେ ହେଲା ନର୍ମୋକେଫାଲି ବା ସ୍ୱାଭାବିକ ମୁଣ୍ଡ।